ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପୁନ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପୁନକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ ଯେ ଗତ କିଛି ଦିନ ହେବ କୋରୋନା ଭାଇରସ୍, ଯାହାକି ବିଶ୍ୱବ୍ୟାପୀ ହଜାର ହଜାର ସଂଖ୍ୟାର ଲୋକଙ୍କର ଜୀବନ ନେଲାଣି, ତା ସହିତ କ'ଣ ନା ହଜାର ହଜାର ଲୋକ ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ଅଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଭାଇରସ୍ ଦ୍ୱାରା ଭାରତରେ ମଧ୍ୟ 2 ଜଣ ଆକ୍ରାନ୍ତ ଅଛନ୍ତି। ତ ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ ଆକ୍ଚୁଆଲି କୋରୋନା ଭାଇରସ୍ କ'ଣ, କୋରୋନା ଭାଇରସ୍ର ସବୁ ଲକ୍ଷଣ ସବୁ କ'ଣ କ'ଣ ଏବଂ କୋରୋନା ଭାଇରସ୍ ନ ହେବା ପାଇଁ ଆମେ କ'ଣ କ'ଣ ସବୁ କରିପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ଯେ କୋରୋନା ଭାଇରସ୍ ଆକ୍ଚୁଆଲି କ'ଣ। ତ କୋରୋନା ଭାଇରସ୍ କ'ଣ ନା କୋରୋନା ଭାଇରସ୍ ହେଲା ଗୋଟେ ଗ୍ରୁପ୍ ଅଫ୍ ଫ୍ୟାମିଲି ଏବଂ ଏ ଫ୍ୟାମିଲିର ଭାଇରସ୍ ମାନଙ୍କୁ କୋରୋନା ଭାଇରସ୍ କୁହାଯାଏ। କ'ଣ ପାଇଁ ନା ଏ ଯେଉଁ ଫ୍ୟାମିଲିର ଯେଉଁ ଭାଇରସ୍ ଗୁଡ଼ା ଥାଆନ୍ତି, ତାଙ୍କର କ୍ରାଉନ୍ ଟାଇପ୍ର ସେପ୍ ଥାଏ। ତ ଏଇ ଭାଇରସ୍ ଗୁଡ଼ାକୁ କୋରୋନା ଭାଇରସ୍ କୁହାଯାଏ। ଆଉ ସବୁ କୋରୋନା ଭାଇରସ୍ ଏତେ ଡେଞ୍ଜରିୟସ୍ ନଥାନ୍ତି। ଯେମିତିକି କିଛି ଭଲ କୋରୋନା ଭାଇରସ୍ ମଧ୍ୟ ଅଛନ୍ତି ଆଉ କିଛି ଡେଞ୍ଜରିୟସ୍ କୋରୋନା ଭାଇରସ୍ ମଧ୍ୟ ଅଛନ୍ତି। ଆଉ ସବୁ ଯାକ କୋରୋନା ଭାଇରସ୍ ଏତେ ଡେଞ୍ଜରିୟସ୍ ନାହାନ୍ତି, କିଛି କୋରୋନା ଭାଇରସ୍ ଡେଞ୍ଜରିୟସ୍ ଥାନ୍ତି, ଯେମିତିକି SARS, severe acute respiratory syndrome corona virus। ତା ସହିତ କ'ଣ ନା MERS, Middle East respiratory syndrome corona virus। ଆଉ ଏବେ ଯେଉଁ ଚାଇନାର ହୁଆନ ସହରରୁ ଯେଉଁ ଉତ୍ପତ୍ତି ହେଇଛି ନୋଭେଲ୍ କୋରୋନା ଭାଇରସ୍, ଏ କେତେଟା ଏ ଟାଇପ୍ର କୋରୋନା ଭାଇରସ୍ ଯାହାକି ମନୁଷ୍ୟ ପ୍ରତି ବହୁତ ମାରାତ୍ମକ ଅଛନ୍ତି ଏବଂ ଏ କୋରୋନା ଭାଇରସ୍ ଯୋଗୁଁ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ, ଆପଣଙ୍କ ଦେହରେ ମଧ୍ୟ କୋରୋନା ଭାଇରସ୍ ଅଛି। ଯେମିତିକି ରାଇନୋ ଭାଇରସ୍, ଯାହାକି ଆପଣଙ୍କୁ ଯେଉଁ ନର୍ମାଲ ଥଣ୍ଡା, ଜ୍ୱର, ଖାସ ହେଉଛି, ସେ ନର୍ମାଲ ଥଣ୍ଡା, ଜ୍ୱର, ଖାସ ଏ ରାଇନୋ ଭାଇରସ୍ ଯୋଗୁଁ ହୋଇଥାଏ। ଏ ରାଇନୋ ଭାଇରସ୍ ମଧ୍ୟ କୋରୋନା ଭାଇରସ୍ କ୍ୟାଟେଗୋରୀ ହିଁ ଆସେ। ଆଉ ଏବେ ଯେଉଁ ନୋଭେଲ୍ କୋରୋନା ଭାଇରସ୍ ଆସିଛି, ଏ ନୋଭେଲ୍ କୋରୋନା ଭାଇରସ୍ ବହୁତ ଶୀଘ୍ର ଲୋକମାନଙ୍କୁ ସ୍ପ୍ରେଡ୍ କରୁଛି। ଆଉ ଏ ଭାଇରସ୍ ବିଷୟରେ ଏପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କ ପାଖରେ କିଛି ତଥ୍ୟ ନାହିଁ। ଆଉ ଏ ପର୍ଯ୍ୟନ୍ତ ଏ ଭାଇରସରୁ ଲଢ଼ିବା ପାଇଁ ବୈଜ୍ଞାନିକମାନଙ୍କ ପାଖରେ କିଛି ଆଣ୍ଟିଭାଇରାଲ୍ ଡ୍ରଗ୍ ନାହିଁ ଏବଂ ବୈଜ୍ଞାନିକମାନେ ପ୍ରବଳ ମାତ୍ରାରେ ଚେଷ୍ଟା ଚଲେଇଛନ୍ତି ଯେ ଏ ଭାଇରସ୍ ବିରୁଦ୍ଧରେ ଲଢ଼ିବା ପାଇଁ ଆଣ୍ଟିଭାଇରାଲ୍ ଡ୍ରଗ୍ ତାଙ୍କୁ ଉତ୍ପତ୍ତି କରିବାରେ ଚେଷ୍ଟା ଚଲେଇଛନ୍ତି। ତ ଆମେ ଏବେ ଜାଣିବା ଯେ କୋରୋନା ଭାଇରସର ସବୁ ଲକ୍ଷଣ ସବୁ କ'ଣ କ'ଣ। ପ୍ରଥମ ଲକ୍ଷଣ କ'ଣ ନା ଆପଣଙ୍କୁ ଯେମିତି ଥଣ୍ଡା, ଜ୍ୱର, ଖାସ ହୁଏ, ସେମିତି ଥଣ୍ଡା, ଜ୍ୱର, ଖାସ ଲାଗି ରହିବ। ତା ସହିତ କ'ଣ ନା ଏଇଟା 2ରୁ 14 ଦିନ ଯାଏଁ ପ୍ରବଳ ମାତ୍ରାରେ ଏହା ସ୍ପ୍ରେଡ୍ କରିବାରେ ଲାଗିବ। ତା ସହିତ କ'ଣ ନା ଆପଣଙ୍କୁ ଟନ୍ସିଲାଇଟିସ୍ ହେଇପାରେ, ଆପଣଙ୍କର ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ ରହିପାରେ। ତା ସହିତ କ'ଣ ନା ଆପଣଙ୍କର ପ୍ରବଳ ମାତ୍ରାରେ କଫ ହୋଇପାରେ, ନାକରୁ ଆଖିରୁ ପାଣି ବାହାରିପାରେ। ତା ସହିତ କ'ଣ ନା ଯଦି ଆପଣଙ୍କୁ ସିଭିଅର୍ କେସ୍ ହୁଏ, ସିଭିଅର୍ କେସ୍ରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇପାରେ। ତା ସହିତ କ'ଣ ନା ଆପଣଙ୍କୁ ନିମୋନିଆ ହେଇପାରେ। ତା ସହିତ କ'ଣ ନା ଆପଣଙ୍କର ହାର୍ଟ, କିଡ଼ନୀ ଏଗୁଡ଼ା ସବୁ ଫେଲୁଅର୍ ମଧ୍ୟ ହେଇପାରେ। ଯଦି ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଯାଉଛି, ତ ଆପଣ ତୁରନ୍ତ ଆପଣଙ୍କ ନିକଟସ୍ଥ ଡାକ୍ତର ବା ଫାର୍ମାସିଷ୍ଟକୁ ପରାମର୍ଶ କରିପାରନ୍ତି। ତ ଆମେ ଏବେ ଜାଣିବା ଯେ କୋରୋନା ଭାଇରସ୍ ନ ହେବା ପାଇଁ ଆମେ କ'ଣ କ'ଣ ସବୁ କରିପାରିବା। ହେବା ପାଇଁ ପ୍ରଥମେ କ'ଣ ନା ଆପଣ ଆପଣଙ୍କ ହାତକୁ ପ୍ରତିଦିନ ଭଲ ଭାବରେ ସାବୁନରେ ହେଉ ବା ଡେଟଲରେ ହେଉ, ଆପଣ ଭଲ ଭାବରେ ଆପଣଙ୍କ ହାତକୁ ସଫା କରୁଥିବେ। ଆଉ ଆପଣ ଭୁଲସେ ମଧ୍ୟ ଆପଣଙ୍କର ହାତକୁ ଆଖିରେ, ନାକରେ, ପାଟିରେ କେବେ ମଧ୍ୟ ଦେବେ ନାହିଁ। କ'ଣ ପାଇଁ ନା ଏ ଭାଇରସଟା ବହୁତ ଶୀଘ୍ର ସ୍ପ୍ରେଡ୍ ହେଇଯାଏ। ଆଉ ଯେହେତୁ ଏହା ଶୀଘ୍ର ସ୍ପ୍ରେଡ୍ ହେଇଯାଏ, ଏଇଟା ଆପଣଙ୍କ ହାତ ଦ୍ୱାରା, ଆପଣଙ୍କ ଆଖି, ନାକ ଦ୍ୱାରା ମଧ୍ୟ ଆପଣଙ୍କୁ ଇନଫେକ୍ଟେଡ୍ କରିପାରେ। ତ ଆପଣ ଆପଣଙ୍କ ହାତକୁ ପ୍ରତିଦିନ ଭଲ ଭାବରେ ସଫା କରି ରଖୁଥିବେ। ତା ସହିତ କ'ଣ ନା ଆପଣ ଇନଫେକ୍ଟେଡ୍ ପର୍ସନ୍ ସହିତ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ଆପଣଙ୍କ ପାଇଁ ସେତେ ଭଲ। କ'ଣ ପାଇଁ ନା ଆପଣ ଯଦି ପେସେଣ୍ଟ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଆସିବେ, ତ ଆପଣଙ୍କୁ କୋରୋନା ଭାଇରସ୍ ଆକ୍ରାନ୍ତ କରିପାରେ। ତା ସହିତ କ'ଣ ନା ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ସବୁଦିନ ଲାଗି ରହୁଛି, ତ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଦ୍ୱାରା ଭାଇରସ୍ ଚାରିଆଡ଼େ ସ୍ପ୍ରେଡ୍ ହେଇପାରେ। ତ ଆପଣ ଆପଣଙ୍କୁ ସୁରକ୍ଷିତ କରନ୍ତୁ, ତା ସହିତ କ'ଣ ନା ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କ ଆଖପାଖରେ ଯଦି କିଏ ଇନଫେକ୍ଟେଡ୍ ପର୍ସନ୍ ଅଛି, ତ ଆପଣ ତାଠାରୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ଆପଣଙ୍କ ପାଇଁ ସେତେ ଭଲ। ଯଦି ଆପଣ ଇନଫେକ୍ଟେଡ୍ ପର୍ସନ୍ ସହିତ କ୍ଲୋଜ୍ କଣ୍ଟାକ୍ଟରେ ମଧ୍ୟ ଆସୁଛନ୍ତି, ତ ଆପଣଙ୍କୁ ମଧ୍ୟ କୋରୋନା ଭାଇରସ୍ ହେଇପାରେ। ଆଉ ଯଦି ଆପଣ ବାହାରକୁ ବାହାରୁଛନ୍ତି, ତ ଆପଣ ଗୋଟେ ମାସ୍କ ଆପଣ ପିନ୍ଧିପାରନ୍ତି। ଯେମିତିକି ମାସ୍କ ପିନ୍ଧିବା ଦ୍ୱାରା ଆପଣଙ୍କୁ ଭାଇରସ୍ ଏତେ ଶୀଘ୍ର ଆଟାକ୍ କରିପାରେନି। ତା ସହିତ କ'ଣ ନା ସୂତ୍ରରୁ ଜଣାପଡ଼ିଛି ଯେ ଯାହାର ଇମ୍ୟୁନିଟି ପାୱାର ଲୋ ଅଛି ବା ଯେଉଁମାନେ ଅଧିକ ବୟସ ହେଲାଣି, ସେମାନଙ୍କୁ କୋରୋନା ଭାଇରସ୍ ବହୁତ ଶୀଘ୍ର ଆକ୍ରାନ୍ତ କରୁଛି। ଏବଂ କୋରୋନା ଭାଇରସର ମୃତ୍ୟୁ ସଂଖ୍ୟା ସେମାନଙ୍କର ହିଁ ଅଧିକ ଅଛି। ତ ଆପଣ ଆପଣଙ୍କର ଇମ୍ୟୁନିଟି ପାୱାରକୁ ଯେତେ ଷ୍ଟ୍ରଙ୍ଗ କରିପାରିବେ, ଆପଣଙ୍କ ପାଇଁ ସେତେ। ଥଣ୍ଡା, ଜ୍ୱର, ଖାସ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଛି, ତ ଆପଣ ଆପଣଙ୍କ ଡକ୍ଟର ବା ଫାର୍ମାସିଷ୍ଟଙ୍କ ସହିତ ପରାମର୍ଶ କରନ୍ତୁ। ତା ସହିତ କ'ଣ ନା ଆପଣ ଓଟିସି ଡ୍ରଗ୍ ମଧ୍ୟ ନେଇପାରିବେ ଥଣ୍ଡା, ଜ୍ୱର, ଖାସ ପାଇଁ। ତ ଏମିତି ଆପଣ କୋରୋନା ଭାଇରସ ସ୍ପ୍ରେଡ୍ ହେବାରୁ ଆପଣ ରକ୍ଷା କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ପରିବେଶକୁ ମଧ୍ୟ